ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ରବିବାର ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ହେଡ଼୍ଲାଇନ୍ସ ମୋଡ଼୍ ଅଫ୍ ଦ ନେସନ୍ ସର୍ଭେ ନବୀନ ପୁଣି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତିହିଡ଼ିରେ ଚାଞ୍ଚଲ୍ୟ ସରକାରୀ କ୍ୱାର୍ଟର୍ସରୁ କନେଷ୍ଟବଳଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ରାଜ୍ୟରେ ଏବେ ମୌସୁମୀ ସକ୍ରିୟ ରହିଛି ଗତ ଚବିଶ ଘଣ୍ଟା ଭିତରେ ଦକ୍ଷିଣ ଉପକୂଳ ଉତ୍ତର ଓ ଆଭ୍ୟନ୍ତର ଓଡ଼ିଶାରେ ଅଧିକାଂଶ ସ୍ଥାନରେ ହାଲ୍କାରୁ ମଧ୍ୟମ ଧରଣର ବର୍ଷା ହୋଇଯାଇଛି ଆସନ୍ତାକାଲି ମାଲକାନଗିରି କୋରାପୁଟ ନବରଙ୍ଗପୁର ରାୟଗଡ଼ା ଗଜପତି ଓ ଗଞ୍ଜାମ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି ଐତିହ୍ୟକୁ ଅସୁରକ୍ଷିତ ଛାଡ଼ିଦେଲେ ରାଜ୍ୟରେ ରହିଛି ଦଶ ହଜାରରୁ ଅଧିକ ପ୍ରାଚୀନ କୀର୍ତ୍ତିରାଜି ମ ସ୍କୁଲ୍ ଅଭିଯାନ ଜାଲ୍ ୱେବ୍ସାଇଟ୍ ଖୋଲି ନିଯୁକ୍ତି ନାଁରେ ଠକେଇ ଓଡ଼ିଶା ଜ୍ୟୋତିରଞ୍ଜନ ବେଉରା ଓରଫ୍ ଗୋଲ୍ଡେନ୍ ବାବାଙ୍କର ଏକ କୋଟି ତେପନ ଲକ୍ଷ ଟଙ୍କାର ସମ୍ପତ୍ତି ଆଟାଚ୍ କଲା ଇ ଡି ଜାଗା ମିଶନ ତାଲିକାରେ ଭୂତ ହିତାଧିକାରୀ ଓଡ଼ିଶା ବର୍ଷା ହିଁ ଏକମାତ୍ର ଭରସା ସୁନ୍ଦରଗଡ଼ ଜିଲ୍ଲାରେ ଷୋହଳ ହଜାର ହେକ୍ଟର ଜମିରେ ହୋଇପାରିନି ଚାଷ ଶ୍ରୀମନ୍ଦିରରେ ଆରମ୍ଭ ହେଲା ଝୁରଣ ଯାତ୍ରା ଚଳଚଞ୍ଚଳ ମଠଉ ମନ୍ଦିର ପୁରୀ ଷ୍ଟୁଡେଣ୍ଟ ଏକ୍ସଚେଞ୍ଜ କାର୍ଯ୍ୟକ୍ରମରେ ଚାଳିଶ ଛାତ୍ରଛାତ୍ରୀ ଗଲେ ସିଙ୍ଗାପୁର ଭୁବନେଶ୍ୱର ଶିମିଳିପାଳରେ ବିଚିତ୍ର ସ୍ଥିତି ବଦଳୁଛି ମହାବଳ ବାଘଙ୍କ ରଙ୍ଗ ନଗଡ଼ାରେ ଅପପୁଷ୍ଟି ଜୁଆଙ୍ଗ ବସ୍ତିରୁ ଦୁଇ ଶିଶୁ ମୃତ୍ୟୁ ପୁଲିସ୍ ସ୍କୁଟିରେ ଗଞ୍ଜେଇ ଚାଲାଣ ବାର କେଜି ଗଞ୍ଜେଇ ଜବତ ଜଣେ ଗିରଫ ସୋନପୁର ଡେମୋକ୍ରାସି ଡେମୋଗ୍ରାଫି ଏବଂ ଡାଇଭର୍ସିଟି ଭାରତର ଶକ୍ତି କହିଲେ ଧର୍ମେନ୍ଦ୍ର ପ୍ରଧାନ ଅକ୍ଟୋବରରେ ଓଡ଼ିଶା ଆସିପାରନ୍ତି ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ପ୍ରଥମରେ ପନ୍ଦର ଦ୍ୱିତୀୟରେ ଛବିଶ ମୁମ୍ବାଇରେ ହେବାକୁ ଥିବା ତୃତୀୟ ବୈଠକରେ ବଢ଼ିବ କି ବିରୋଧୀ ମେଣ୍ଟର ସଂଖ୍ୟା ଗରିବଙ୍କ ପାଇଁ କାମ କରୁଛନ୍ତି ସରକାର କହିଲେ प्रधानमंत्री मोदी जि ट्वेंटी सम्मि पूर्व मेट्रो स्टेशन स्टेसन खा गला खालिस्तान समर्थक स्लोगान सिख फॉर जस्टिस जारी कला वीडियो बांग्लादेश सीमा सीमारशमिक एक दुई कोटि ट जबत बीएसएफ चंद्रयान तीन रफलताप मंदिर पहुंचलेसरोख्य शिवशक्ति पॉइंट चारिपक्षे घुरुची प्रज्ञान रुभर इसरो जारी कला वीडियो